ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ବିନା ପନିରରେ କେମିତି ପନିର ତରକାରୀ। ସେଥିପାଇଁ ମୁଁ ଏଠି ଟିକେ ବେସନ ନେଇଯାଇଛି, ତା ଟିକେ ଲୁଣ ନେଇଯାଇଛି, ହଳଦୀ ନେଇଯାଇଛି, ଲଙ୍କାଗୁଣ୍ଡ ନେଇଯାଇଛି, ପାଣି ଟିକେ ନେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଇଛି। ସେ ଫେଣ୍ଟି ଦେଇଛି ଏଥିପାଇଁ, ତା ଦେହରେ ଯେମିତି ଲମ୍ପସ୍ ରହିବନି, ସେଇଭଳିଆ ଭାବରେ ଫେଣ୍ଟି ଦେଲି। ଫେଣ୍ଟିକି ତାକୁ ସାଇଡ଼୍ କରିଦେଲି। ତାପରେ ବନେଇଲି ମସଲା। ମସଲା ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, ଜିରା ଟିକେ ନେଇକି ତାକୁ ଭଲ ଭାବରେ ପେଷ୍ଟ କରିଦେଲି। ପେଷ୍ଟ କରିକିରି ତାକୁ ରଖିଦେଲି। ତାପରେ ବସେଇଦେଲି କଡ଼େଇ। କଡ଼େଇରେ ଟିକେ ତେଲ ପକେଇକିରି ତା ଦେହରେ ଯେଉଁ ବ୍ୟାଟର୍ ବନେଇଥିଲି, ତାକୁ ପକେଇଦେଲି। ପକେଇଲି, ସେ ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ବ୍ୟାଟର୍ କରିଦେବେ, ଗୋଳିଦେବେ। ସେ ଶୁଖିଗଲା ପରେ ତାପରେ ଗୋଟେ ପାତ୍ର ଆଣିବେ, ଯେଉଁଠିକି ମୁଁ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ ତା ଦେହରେ ଟିକେ ତେଲ ମାରିକିରି ସେକୁ ସେପ୍ ଦେବା ପାଇଁ ସେଇଥିରକୁ କାଢ଼ିଦେଲି। ତେଲ ମାରିକି ଭଲ ଭାବରେ ତାକୁ ସେପ୍ ଦେବା ପାଇଁ କାଢ଼ିଦେଲି। କାଢ଼ିକିରି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ତାପରେ ସ୍ପ୍ରେଡ଼୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ପୁଣି ସାଇଜରେ, ଯେମିତି ପନିର କଟିଂ ସାଇଜରେ, ସେମିତି କାଟିଦେବ। ସେଥିପାଇଁ ମୁଁ ଟିକେ ତେଲ ନେଇଯାଇଛି। ତେଲ ନେଇକିରି ଟିକେ କଡ଼େଇରେ ତେଲ ନେଇକିରି ତାକୁ ଏପଟେ ୟାକୁ ପନିର ସେପ୍ରେ କାଟିଦେଲି। ତାକୁ ପୁଣି ଟିକେ ଭାଜିଦେଲି, ସେ ଯେଉଁ କଡ଼େଇରେ ତେଲ ନେଇଥିଲି। ଭାଜି ସାରିଲା ପରେ ତାକୁ କାଢ଼ିଦେବେ। ତାପରେ ପୁଣି ତେଲ ପକେଇକିରି ମସଲା ଯେଉଁ ବାଟିଥିବେ, ସେକୁ କଷିଦେବେ ଭଲ ଭାବରେ। କଷି ସାରିଲା ପରେ 5 ମିନିଟ୍ ପରେ ପାଣି ଟିକେ ଦେଇଦେବେ। ପାଣି ଦେଇକିରି ସେ 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ପନିର ପକେଇକିରି ବନିଗଲା ଆମର ବିନା ପନିରରେ ପନିର ତରକାରୀ। Thank you.